অন্ধকার দুর্গভেদি চালো আমি আগেবা ভীতির পাখুড়া দুনিয়া বুকুরে আমি রে বিঞ্চি দেবা চলা পথে যেতে বন্ধন হই যাও ফুলহার চলা পথে যেতে বন্ধন হই যাও ফুলহার সাদরে সিংহার পিঁধিবাস আমেরে কর্মবীর নমস্কার, কোরাপুট সরকারী মহাবিদ্যালয়ের ইতিহাস বিভাগীয় মুখ্য প্রফেসর কামাক্ষী প্রসাদ দাস স্যার লেটস নো হিস্ট্রি মাধ্যমে ছাত্রছাত্রীমানঙ্କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନରେ ମୁଁ ମିସ୍ ରୂପା। ସାମ୍ରାଜ୍ୟ ବିନ୍ୟାସର ନୂତନ କିରଣ ବୁଣି ଯେଉଁ ଆଫଗାନ ଶାସକ ଏକଦା ମୋଗଲ ସାମ୍ରାଜ୍ୟର ସାମୂହିକ ସମାଧି ଉପରେ ପ୍ରଶାସନିକ ଦକ୍ଷତାକୁ ପ୍ରମାଣ କରିଥିଲେ, ସେହି ଆଫଗାନ ବୀର ଶେର ଶାହାଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ ଏକ, ଶେର ଶାହାଙ୍କ ସମୟରେ ଚାଷଯୋଗ୍ୟ ଜମିକୁ କେତେଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଏବଂ ସେଗୁଡ଼ିକ କ'ଣ? ଉତ୍ତର, ତିନି ଗୋଟି ଶ୍ରେଣୀରେ, ଯଥା ଉତ୍ତମ, ମଧ୍ୟମ ଏବଂ ନିମ୍ନ। ପ୍ରଶ୍ନ ଦୁଇ, ଶେର ଶାହ ସୁରୀଙ୍କ ରାଜସ୍ୱ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ମଧ୍ୟସ୍ଥି ବ୍ୟକ୍ତି, ଜମିଦାର, ପ୍ରତିନିଧିମାନଙ୍କର ନିରାକରଣ। ପ୍ରଶ୍ନ ତିନି, କେଉଁ ଯୁଦ୍ଧ ଶେର ଶାହାଙ୍କ ବୀରତ୍ୱର ପରିଚୟ ଦେଇଥାଏ? ଉତ୍ତର, ଚୌସା ବିଲଗ୍ରାମ। ପ୍ରଶ୍ନ ଚାରି, ଶେର ଶାହ କାହାକୁ ଆଧାର କରି ସୈନ୍ୟ ସଂଗଠିତ କରିଥିଲେ? ଉତ୍ତର, ଉପଜାତିକୁ। ପ୍ରଶ୍ନ ପାଞ୍ଚ, ଉପଜାତିର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ମୁଖ୍ୟ ସେନାପତି। ପ୍ରଶ୍ନ ଛଅ, ଶେର ଶାହାଙ୍କ ସାମରିକ ବାହିନୀରେ କେଉଁ କେଉଁ ବାହିନୀ ଅନ୍ତର୍ଭୁକ୍ତ ଥିଲେ ଏବଂ ସେମାନଙ୍କର ସଫଳତାର ରହସ୍ୟ କ'ଣ ଥିଲା? ଉତ୍ତର, 150,000 ଅଶ୍ୱରୋହୀ, 25,000 ପଦାତିକ ସେନା, କେତେକ ଗୋଲନ୍ଦାଜ ସୈନ୍ୟ, 100 ଗଜାରୋହୀ। ସେମାନେ ଶକ୍ତିଶାଳୀ ତୋପର ବ୍ୟବହାର ଜାଣିଥିଲେ। ପ୍ରଶ୍ନ ସାତ, କେଉଁ ନିର୍ଦ୍ଦିଷ୍ଟ ଦିନରେ ଶେର ଶାହ ଦରବାର ଆହ୍ୱାନ କରୁଥିଲେ? ଉତ୍ତର, ପ୍ରତି ବୁଧବାର। ପ୍ରଶ୍ନ ଆଠ, ଶେର ଶାହାଙ୍କ ଦ୍ୱାରା ପ୍ରତି ବୁଧବାର ଆହ୍ୱାନ କରାଯାଉଥିବା ଦରବାରରେ କେଉଁ କାର୍ଯ୍ୟ ସମ୍ପାଦିତ ହେଉଥିଲା? ଉତ୍ତର, ଏଠାରେ ଉଭୟ ନାଗରିକ ସମ୍ବନ୍ଧୀୟ ଏବଂ ଅପରାଧରେ ଲିପ୍ତ ଥିବା ବ୍ୟକ୍ତିଙ୍କ ମକଦ୍ଦମାର ନିଷ୍ପତ୍ତି ନିଆଯାଉଥିଲା। ପ୍ରଶ୍ନ ନଅ, ମୁସଲିମ ମକଦ୍ଦମାଗୁଡ଼ିକର ବିଚାର କେଉଁ ନିୟମ ଅନୁଯାୟୀ ହେଉଥିଲା? ଉତ୍ତର, ସାରିଆତ୍ ନିୟମ ଅନୁଯାୟୀ। ପ୍ରଶ୍ନ ଦଶ, ସାରିଆତ୍ କହିଲେ କ'ଣ ବୁଝ? ଉତ୍ତର, ମୁସଲମାନ ଆଇନ। ପ୍ରଶ୍ନ ଏଗାର, ହିନ୍ଦୁ ମକଦ୍ଦମାଗୁଡ଼ିକର ବିଚାର କେଉଁ ଆଇନ ଅନୁଯାୟୀ ହେଉଥିଲା? ଉତ୍ତର, ହିନ୍ଦୁ ପରମ୍ପରା ଓ ଆଇନ ଅନୁଯାୟୀ। ପ୍ରଶ୍ନ ବାର, ଶେର ଶାହ ସୁନୀଙ୍କ ଅନ୍ୟ ନାମ କ'ଣ ଥିଲା? ଉତ୍ତର, ଶେର ଖାନ। ପ୍ରଶ୍ନ ତେର, କେଉଁମାନେ ମୋଗଲମାନଙ୍କର ମୁଖ୍ୟ ଶତ୍ରୁ ଥିଲେ? ଉତ୍ତର, ଆଫଗାନମାନେ। ପ୍ରଶ୍ନ ଚଉଦ, ଶେର ଶାହ ସୁରୀଙ୍କ ଶାସନ ବ୍ୟବସ୍ଥା କାହିଁକି ଭାରତୀୟମାନଙ୍କ ଦ୍ୱାରା ଆଦୃତ ହୋଇଥିଲା? ଉତ୍ତର, କାରଣ ତାଙ୍କ ଶାସନ ବ୍ୟବସ୍ଥାରେ ପୁରାତନ ପ୍ରଶାସନିକ ବ୍ୟବସ୍ଥାଗୁଡ଼ିକ ନୂତନ ଢାଞ୍ଚା ନେଇ ପ୍ରଜାମାନଙ୍କର ହିତକାରୀ ଥିଲା। ପ୍ରଶ୍ନ ପନ୍ଦର, ଶେର ଶାହ ସୁରୀ ତାଙ୍କର ପ୍ରଶାସନିକ ବ୍ୟବସ୍ଥାରେ କାହାର ପଦାଙ୍କ ଅନୁସରଣ କରିଥିଲେ?
ଉତ୍ତର ତାଙ୍କର ପୂର୍ବ ଶାସକମାନଙ୍କର। ପ୍ରଶ୍ନ ଷୋହଳ, ଶେର ଶାହା ସୁରୀ ସାମରିକ ବିଭାଗର ସଂସ୍କାର ପାଇଁ କାହାର ପଦାଙ୍କ ଅନୁସରଣ କରିଥିଲେ? ଉତ୍ତର ଆଲ୍ଲାଉଦ୍ଦିନ ଖିଲଜୀଙ୍କ। ପ୍ରଶ୍ନ ସତର, ଶେର ଶାହା ସୁରୀଙ୍କ ଶାସନର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର ସେ ପୁରାତନ ଅଣସ୍ପନ୍ଦିତ ଶାସନ ବ୍ୟବସ୍ଥା ମଧ୍ୟରେ ଏକ ନୂତନ ସ୍ପନ୍ଦନ ସୃଷ୍ଟି କରିଥିଲେ। ପ୍ରଶ୍ନ ଅଠର, ଶେର ଶାହା ସୁରୀ ଦିଲ୍ଲୀ ଅଧିକାର କରିବା ପୂର୍ବରୁ କେଉଁ ଦୁଇଟି ପ୍ରଦେଶକୁ ନିଜ ଅକ୍ତିଆରକୁ ଆଣିଥିଲେ? ଉତ୍ତର ବଙ୍ଗପ୍ରଦେଶ ଓ ବିହାର। ପ୍ରଶ୍ନ ଉଣେଇଶ, ଉତ୍ତର ଭାରତରେ ଶେର ଶାହା ସୁରୀ କେଉଁ କେଉଁ ଅଞ୍ଚଳ ବ୍ୟତିରେକେ ସମଗ୍ର ଅଞ୍ଚଳରେ ସାମ୍ରାଜ୍ୟ ବିସ୍ତାର କରିଥିଲେ? ଉତ୍ତର ଆସାମ, କାଶ୍ମୀର ଓ ଗୁଜରାଟ। ପ୍ରଶ୍ନ କୋଡ଼ିଏ, ଶେର ଶାହା ସୁରୀଙ୍କ ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ଉତ୍ତର ଭାରତର ପୂର୍ବରେ ସୋନାରଗାଓ ଠାରୁ ଉତ୍ତର ପୂର୍ବରେ ଗକର ସାମ୍ରାଜ୍ୟ ପର୍ଯ୍ୟନ୍ତ, ଉତ୍ତର ଦିଗରେ ହିମାଳୟ ଠାରୁ ଦକ୍ଷିଣରେ ବିନ୍ଦ ପର୍ବତ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆଗାମୀ ଅଧ୍ୟାୟ ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।